ଚାଲିଥିଲା ବାହାଘର, ହସ ଖୁସିରେ ସରିଲା ମଧ୍ୟ ବାହାଘର। ଆଉ ବାହାଘର ସରି ଫେରୁଥିଲା ବେଳେ ବାଟରେ ଛକିଥିଲା ଯମ। ମୃତ୍ୟୁ କାହା ପାଖକୁ କେତେବେଳେ ଆସେ ତାହା କହିବା ଅସମ୍ଭବ। ମୃତ୍ୟୁ ଦେଖେନି ବୟସ, ସମୟ କି ଆବେଗ। ବିବାହ ସରି ଫେରୁଥିଲା ବେଳେ ଦୁର୍ଘଟଣାରେ 8 ଜଣଙ୍କର ପ୍ରାଣ ହରାଇଛନ୍ତି, ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥ 28ରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଯାଇଛି। ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ସହ ବୁଲେରୋଟି ପିଟି ହୋଇଥିଲା, ଫଳରେ ଘଟଣାସ୍ଥଳରେ ହିଁ 8 ଜଣ ପ୍ରାଣ ହରାଇଥିଲେ। ଏହି ବୁଲେରୋରେ ମୋଟ 11 ଜଣ ଥିଲେ ଆଉ ଅନ୍ୟ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୁଲିସ ସୂଚନା ଅନୁସାରେ ବିବାହ ସାରି ବୁଲେରୋରେ ମୋଟ 11 ଜଣ ବ୍ୟକ୍ତି ଘରକୁ ଫେରୁଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ କଟେୟା ଗାଁ ନିକଟରେ ନିୟନ୍ତ୍ରଣ ହରାଇ ବୁଲେରୋଟି ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା ଆଉ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ନିଆଯାଇ ଚିକିତ୍ସା ଜାରି ରହିଛି। ଜାରି ରହିଥିଲା ବେଳେ ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲାରେ।